ଆଜି ଆମେ ଅଛେ ଏବେ ସାଉଥ ଗୋଆର ଗୋଟେ ବିଚ୍ରେ, ଯେଉଁଟା ହେଲା ବେନୋଲିମ୍ ବିଚ୍ ବୋଲି କୁହାହୁଏ। ସେ ବିଚ୍ରେ ଆମେ ଅଛେ। ଆମେ ଗତକାଲି ହିଁ ଏଠି ପହଞ୍ଚିଯାଇଥିଲେ ସାଉଥ ଗୋଆରେ। ନର୍ଥ ଗୋଆରେ ସବୁ ଏନ୍ଜୟ କରିସାରିଲା ପରେ ଆସିସାରିଲା ପରେ ଆମେ ସକାଳୁ ସକାଳୁ ଗୋଟେ ବିଚ୍କୁ ପଳେଇ ଆସୁଛୁ, ଯେଉଁଟା ମୁଁ କହିଲି ଏବେ ବେନୋଲିମ୍ ବିଚ୍। ଯେତେବେଳେ ଆସିଲି ବହୁତ ମସ୍ତ ଲାଗୁଛି ସେ ଜାଗାଟା, କାହିଁକିନା ସକାଳୁ ଗୋଟେ କ୍ରାଉଡ଼ ବି ନାହିଁ, ଲୋକ ଏତେ ନାହାନ୍ତି। ଆଉ ଗୋଟେ ମାଛ ଧରା ହେଉଥିଲା, ଆପଣମାନଙ୍କୁ ଦେଖାଉଛି ସେଇ ମାଛ ଧରା ଭିୟୁ କେତେ ସୁନ୍ଦର ଲାଗୁଛି। ଚାଲ ପଳେଇଆ, ବହୁତ ଏନ୍ଜୟ ହେଇଗଲା। ମାଛ କିଣି ସାରିଲା ପରେ ଟିକେ ମସ୍ତ ରୋଷେଇ ହେବ, ଖାଇସାରିଲା ପରେ ବାହାରିବା ପୁଣି ନୂଆ ଜାଗାକୁ ଏକ୍ସପ୍ଲୋର୍ କରିବା ପାଇଁ। ଆରେ ପୁଣିଥର ଜେଲିଫିସ୍ ଗୋଟେ ପାଇଲି, ଓକେ। ବିଚ୍ ବୁଲା ହେଇଗଲା, ଏବେ ଟାଟା ବାଏ ବାଏ କରିଦେବା। ଯେତେବେଳେ ଆସିଲି ମୁଁ ତ ଡ୍ରେସ୍ କିଛି ଆଣିନଥିଲି, ଗୋଟେ ଡ୍ରେସ୍ ପିନ୍ଧିକି ବୁଲୁଛି।